ନାଇଁ କ'ଣ ଟେନସନ୍ ପର୍ଟିକୁଲାର କିଛି କହିନାହାନ୍ତି? ନାହିଁ ସେ କିଛି ସାତ ଦିନ ପରେ କହୁଥିଲେ, ଖାଲି ଟେନସନ୍ କିଛି ଅଛି ବୋଲି ଘରକୁ ଆସିବି ବୋଲି କହୁଥିଲେ ନା? ନାଇଁ ନାଇଁ, ମୁଇଁ ତ କହିଲି କହିଲି ଯଦି ଟେନସନ୍ ଅଛୁ ଆଉ ଘରକୁ ପଳେଇବା, କହିଲା ନାହିଁ ଘରକୁ ଗଲେ ତ ଆହୁରି ଟେନସନ୍ ମନ ଲାଗୁନି ଘରେ ରହିବାକୁ, ଇଲେକ୍ସନ୍ ଇଲେକ୍ସନ୍ ବେଳକୁ ଆସିଥିଲା ଯେ ଦିନଟି ରହିଲା ବାସ ପଡ଼ିଗଲା, ପୁରା ଏଠାରେ ରହିବାକୁ ଭଲ ଲାଗୁନି। କେତେବେଳକୁ ଆସିଲେ ଆଜି ନା କାଲି ଆସିଲେ ଯେଉଁ କାମ ହେଲା, କାଲି କେତେବେଳେ ପହଞ୍ଚିଲା? ସେ ସାତଟା ଆଠଟା ସାଢେ ଆଠଟା ସନ୍ଧ୍ୟା ଆଠଟା ବେଳକୁ ସକାଳ। ସେଠିକାର ଦୁଇ ତିନି ଜଣ ଆସିଥିଲେ, ଆମ ପୁଅ ଥିଲା। ନାହିଁ ମୁଁ ତାକୁ ତ ଦେଖିନି, ମୁଇଁ ତ ବେହୁଛୁ, ମୁଇଁ ଆଉ କହିବି କ'ଣ? ମୋତେ କ'ଣ ବା ଅଧିକା ଆଉ ମୋତେ ଫୁଡ଼ି କେଞ୍ଚି ପଚାରିଲେ ମୁଁ କହିପାରୁନି, ଯାହା ଉପରବାଲା ସିଏ ଯାହା କହିବ ଦେଖିଛି ବା କହିବ, ମୁଇଁ କିଛି କହିପାରିବିନି। ଆଉ